ଯେତେବେଳେ ଆମେ ସମସ୍ୟା ଘର ଦେଇ ଆମ ଜୀବନକୁ ଅତିବାହିତ କରିଥାଉ ସେତେବେଳେ ଆମେ ଅଣନିଶ୍ୱାସୀ ହୋଇଯାଇଥାଉ। ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ହେ ଭଗବାନ ମୋର ସମସ୍ୟାକୁ ଦୂର କରିଦିଅ, ମୁଁ ଆଉ ଏ ସମସ୍ୟା ଘେରରେ ରହିପାରିବି ନାହିଁ। ସେଇଥିପାଇଁ ଅନେକ ସମୟରେ ମଠ ମନ୍ଦିରମାନଙ୍କରେ ଭିଡ଼ ଜମିଥାଏ ସମସ୍ୟାକୁ ଦୂର କରିବା ପାଇଁ। ଯଦି ସମସ୍ୟା ଦୂର ନ ହୋଇପାରିଲା ସେତେବେଳେ ଆମେ କହିଥାଉ, ଭଗବାନ ଆଟଲିଷ୍ଟ ସମସ୍ୟାକୁ ଟିକେ କମେଇ ଦିଅ ମୋ ପାଇଁ, କାରଣ ଏତେ ସମସ୍ୟା ନେଇ ମୁଁ କେତେଦିନ ବା ବଞ୍ଚିପାରିବି। ଏଇଭଳି ଜଣେ ବ୍ୟକ୍ତି ଥିଲା ଯେ ସମସ୍ୟା ଘେରରେ ସବୁବେଳେ ଘାଣ୍ଟି ହେଇ ଚାଲିଥିଲା, ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଥିଲା, ହେ ଭଗବାନ ମୋତେ ସମସ୍ୟାରୁ ଦୂର କରିଦିଅନ୍ତୁ, ମୋର ସବୁ ସମସ୍ୟାକୁ ଦୂର କରିଦିଅନ୍ତୁ। କିନ୍ତୁ ତା'ର ପ୍ରଭାବ ବା ତା'ର ଉତ୍ତର ତାକୁ ମିଳିନଥିଲା। ପରେ ସେ ଭଗବାନଙ୍କୁ ପ୍ରାର୍ଥନା କରିଚାଲା, ହେ ଭଗବାନ ମୋତେ ଟିକେ କମି କରିଦିଅ ମୋର ସମସ୍ୟାକୁ, କଷ୍ଟ ହେଲାଣି ବହୁତ, ମୁଁ ଆଉ ସହିପାରିବି ନାହିଁ, ମୋର ପିଠି ଭାଙ୍ଗିଗଲାଣି। ଯଦି ଅଣ୍ଟା ପିଠି ଥରେ ମୋର ଭାଙ୍ଗିଗଲା ତାହେଲେ କୁହନ୍ତୁ, ହେ ଭଗବାନ ମୁଁ ଆଉ ତୁମକୁ ପ୍ରାର୍ଥନା କରିପାରିବି କି? ଭଗବାନ ମଧ୍ୟ ଶୁଣିଲେ ନାହିଁ। ତାପରେ ଅତି କାକୁତି ମିନତି ହୋଇ କହିଲା, ଦେଖ ହେ ଭଗବାନ, ଯଦି ତୁମେ ପ୍ରକୃତିରେ ଅଛ ତାହେଲେ ଏତିକି ହେଉଛି ମୋର ମିନତି ଯେ ମୋ ସମସ୍ୟାକୁ ଅନ୍ୟମାନଙ୍କ ସମସ୍ୟା ସହିତ ପରିବର୍ତ୍ତିତ କରିଦିଅ, କାରଣ ମୁଁ ଲକ୍ଷ୍ୟ କରୁଛି ମୋର ଯେଉଁମାନେ ଅଛନ୍ତି ପଡ଼ୋଶୀ ସେମାନଙ୍କର ସମସ୍ୟା କମ୍, ମୋର ସାଙ୍ଗସାଥିମାନେ ସେମାନଙ୍କର ସମସ୍ୟା କମ୍, ସମସ୍ତଙ୍କର ସମସ୍ୟା କମ୍, ମୋର ସବୁଠାରୁ ଅଧିକ। ଯଦି ମୋ ସମସ୍ୟା ସେମାନଙ୍କ ସହିତ ପରିବର୍ତ୍ତନ କରିଦିଅନ୍ତ ତାହେଲେ ମୁଁ ମଧ୍ୟ ମୋ ଜୀବନକୁ ଅତିବାହିତ କରିପାରନ୍ତି ଭଲରେ। ଏହି ହେଉଛି କାହାଣୀ। ଉପରୁ ଶୂନ୍ୟବାଣୀ ଆସିଲା, ହେ ବତ୍ସ ଚିନ୍ତା କରନି, ଆସନ୍ତା ରବିବାର ଦିନ ଛୁଟି ଦିନରେ ମନ୍ଦିର ପ୍ରାଙ୍ଗଣରେ ତୁମେ ତୁମର ସବୁ ସମସ୍ୟାକୁ ଗୋଟେ ବ୍ୟାଗରେ ଭର୍ତ୍ତି କରି ନେଇକି ଆସ। ମୁଁ ମଧ୍ୟ ସମସ୍ତଙ୍କୁ କହୁଛି, ତୁମର ସାଙ୍ଗସାଥିମାନେ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କ ସହିତ ଚାହୁଁଛ ପରିବର୍ତ୍ତନ କରିବା ପାଇଁ ସେମାନେ ମଧ୍ୟ ସେମାନଙ୍କର ବ୍ୟାଗକୁ ଧରିକିରି ଆସିବେ। ଚିନ୍ତା କରନ୍ତୁ, ଏ କଥା ଶୁଣିଲା ପରେ ଏଇ ବ୍ୟକ୍ତି ଜଣଙ୍କର ଆଉ ନିଦ ହେଲା ନାହିଁ। ସେହିଦିନଠାରୁ ଯେଉଁ ଚାରିଦିନ ଥିଲା ହାତରେ, ପ୍ରତିଦିନ ପ୍ରତି ସମୟରେ କେବଳ ସମସ୍ୟାକୁ ଖୋଜି ଚାଲିଲେ ଏବଂ ସବୁ ସମସ୍ୟାକୁ ଗୋଟିଏ ପରେ ଗୋଟିଏ ଗୋଟିଏ ବଡ଼ ବ୍ୟାଗରେ ଭର୍ତ୍ତି କରିବାକୁ ଚେଷ୍ଟା କଲେ। ଶନିବାର ଦିନ ରାତିରେ ଏ ବ୍ୟକ୍ତିଙ୍କ ନିଦ ହେଲା ନାହିଁ, କେବଳ ଗୋଟିଏ ଚିନ୍ତା ଥିଲା କେମିତି ରବିବାର ହେବ। ଆଉ ସବୁଠୁ ବଡ଼ ଚିନ୍ତା ଥିଲା ଯେ ମୁଁ ଯେତେବେଳେ ମୋ ବ୍ୟାଗକୁ ଧରିକି ଯିବି, ଯଦି ମୋର ସାଙ୍ଗସାଥିମାନେ ମୋର ପଡ଼ୋଶୀମାନେ ଦେଖିଦେବେ ତାହେଲେ କ'ଣ ମୋତେ ଭାବିବେ। ତେଣୁ ସେ କ'ଣ କଲା, ରାତି ତିନିଟାରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଯେଉଁ ବ୍ୟାଗଟୁ ଧରି ଚାଲିଲା, ବଡ଼ ଆଶ୍ଚର୍ଯ୍ୟର କଥା ସେ ଦେଖିବାକୁ ପାଇଲା, କେବଳ ସିଏ ନିଜେ ଚାଲୁନି, ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ସେ ତାଙ୍କର ବ୍ୟାଗକୁ ଧରି ଚାଲିଛନ୍ତି। ଆଉ ସବୁଠୁ ବଡ଼ କଥା ଥିଲା, ଆ ପାଖରେ ଗୋଟିଏ ବ୍ୟାଗ ଥିଲା, ଅନେକଙ୍କ ପାଖରେ ଦୁଇଟା ତିନୋଟି ବ୍ୟାଗ ମଧ୍ୟ ଥିଲା, କେତେଙ୍କ ପାଖରେ ବହୁତ ବଡ଼ ବଡ଼ ବ୍ୟାଗ ଥିଲା, ଅତି ସହଜରେ ସେମାନେ ନେଇଯାଉଥିଲେ। ଅନ୍ୟପକ୍ଷରେ କେତେଙ୍କ ପାଖରେ ଛୋଟ ବ୍ୟାଗ ଗୁଡ଼ିକ ଥିଲା, କିନ୍ତୁ ତାଙ୍କୁ ବହୁତ ଭାରି ଲାଗୁଥିଲା। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ସମସ୍ୟାକୁ ଭର୍ତ୍ତି କରି ଚାଲିଥିଲେ ନିଜ ଗନ୍ତବ୍ୟସ୍ଥଳରେ ବା ସେହି ମନ୍ଦିର ପ୍ରାଙ୍ଗଣକୁ। ସେଠି ପହଞ୍ଚିଲା ପରେ ଦିନ 9ଟା ସମୟରେ ଆସିଲା, ସମସ୍ତେ ନିଜ ନିଜର ବ୍ୟାଗକୁ ଲାଇନ୍ରେ ରଖିନିଅନ୍ତୁ, ଠିକ୍ 10ଟା ବେଳେ ତୁମକୁ ଦିଆଯିବ ସୁଯୋଗ ଯେ ବ୍ୟାଗକୁ ଅନ୍ୟ ସହିତ ପରିବର୍ତ୍ତ କରିବା ପାଇଁ, ଯିଏ ଯାହା ବ୍ୟାଗକୁ ଚାହିଁବ ସେ ବ୍ୟାଗ ଯେଉଁ ସମସ୍ୟା ବ୍ୟାଗକୁ ଧରିକିରି ଯାଇପାରିବ, ସମସ୍ୟା ମଣିକୁ ନେଇ ଯାଇପାରିବ। ଇଏ ନିଜର ସମସ୍ୟା ମଣିକୁ ଗୋଟେ ଜାଗାରେ ରଖିଦେଲା, ବିଶେଷ କରି ଗୋଟେ ପିଲାର ପାଖରେ, ଗୋଟେ ସ୍ତମ୍ଭ ପାଖରେ, ଏବଂ ସେହି ସ୍ତମ୍ଭର ପଛପଟେ ଲୁଚି ରହିଲା, ଖମ୍ବର ପଛପଟେ ଲୁଚି ରହିଲା, କାଳେ କିଏ ମୋ ବ୍ୟାଗକୁ ନ ନିଅନ୍ତେ। ଯେତେବେଳେ 10ଟା ସମୟରେ ଆସିଲା ଯେ ବର୍ତ୍ତମାନ ସମୟ ଆସିଯାଇଛି, ନିଜ ଯେଉଁ ସମସ୍ୟା ମୁଣିକୁ ଅନ୍ୟମାନଙ୍କ ମୁଣି ସହିତ ବା ଯାହା ମୁଣି ସହିତ ଚାହୁଁଛ ତା ସହିତ ପରିବର୍ତ୍ତନ କରିପାର, ସେତେବେଳେ ସେ କ'ଣ କଲା, ଆଖି ବନ୍ଦ କରି ନିଶ୍ୱାସ ନ ଦେଇ ସିଧା ନିଜ ମୁଣି ବା ଯେଉଁ ସମସ୍ୟା ମୁଣି ଉପରୁ ଝମ୍ପି ପଡ଼ି ତାକୁ ପ୍ରଥମେ ପାଇନେଲା। ଯେତେବେଳେ ନିଜ ବ୍ୟାଗଟିକୁ ଅତ୍ୟାର କରିନେଲା, ତାପରେ ସେ ଅନ୍ୟମାନଙ୍କୁ ଦେଖିବାକୁ ଚେଷ୍ଟା କଲା। ଯେତେବେଳେ ଅନ୍ୟମାନଙ୍କୁ ଦେଖିବାକୁ ଚେଷ୍ଟା କଲା, ସମସ୍ତେ ମଧ୍ୟ ତାପରି ନିଜ ନିଜର ବ୍ୟାଗକୁ ଧରି ନେଇଛନ୍ତି, କହିଲା ହେ ଭଗବାନ ମୁଁ ବଞ୍ଚିଗଲି।
ମୁଁ ଆଉ ଏଭଳି ଭୁଲ ଦିବନେ କରିବି ନାହିଁ। ମୁଁ ଆଶା କରିଥିଲି ଯେ ମୁଁ ଅନ୍ୟମାନଙ୍କ ସହିତ ମୋର ବ୍ୟାଗ୍ଟିକୁ ଯେଉଁ ସମସ୍ୟା ବ୍ୟାଗ୍କୁ ପରିବର୍ତ୍ତନ କରିବି, ବରଂ ମୁଁ ଯାହା ପାଇଗଲି ମୁଁ ସେଥିରେ ସନ୍ତୁଷ୍ଟ। ହେ ଭଗବାନ ମୋତେ କ୍ଷମା କରିଦିଅ। ଯେତେବେଳେ ଫେରି ଆସୁଛି, ଫେରି ଆସିଲା ପରେ ବାଟରେ ଦେଖିଲା ତାର ଜଣେ ବନ୍ଧୁଙ୍କୁ, ବନ୍ଧୁ ଜଣଙ୍କ ତିନୋଟି ବଡ଼ ବଡ଼ ବ୍ୟାଗ୍ ଧରି ଯାଇଥିଲା। କହିଲା ଦେଖ ଇଏ ଘଟଣା କ'ଣ, ମୋ ପାଖରେ ସିନା ଗୋଟାଏ ବ୍ୟାଗ୍ ଥିଲା, ମୁଁ ଯାଇଥିଲି, ମୁଁ ସେଇଆକୁ ଧରି ଫେରି ଆସିଲେ ମୁଁ ଖୁସି ଅଛି, କିନ୍ତୁ ମୁଁ ଲକ୍ଷ୍ୟ କରିଛି ତୁମେ ଯେଉଁ ତିନୋଟି ବ୍ୟାଗ୍ ବଡ଼ ବଡ଼ ଧରି ବ୍ୟାଗ୍ ତିନୋଟି ବଡ଼ ବଡ଼ ବ୍ୟାଗ୍ ଧରି ଯାଇଥିଲ, ପୁଣି ସେଇ ତିନୋଟି ବଡ଼ ବଡ଼ ବ୍ୟାଗ୍ ଧରି ଫେରିଛ, ତଥାପି ତୁମେ ଖୁସି ଅଛ, କାରଣ କ'ଣ? ତୁମେ ଅନ୍ୟ କାହା ସହିତ ପରିବର୍ତ୍ତନ କରିଦେଇପାରିଥାନ୍ତ, କାହିଁକି କଲ ନାହିଁ? ସେତେବେଳେ ସେ ବନ୍ଧୁ ଜଣଙ୍କ କହିଥିଲେ ଦେଖ ମୋ ପାଖରେ ଯେଉଁ ତିନୋଟି ବଡ଼ ବଡ଼ ବ୍ୟାଗ୍ ଅଛି, ମୁଁ ଜାଣିଛି ଇଏ ହେଉଛି ସବୁଠୁ ବଡ଼ ବଡ଼, କିନ୍ତୁ ସେତେ ଭାରି ନାହିଁ। ବିଶେଷ କରି ମୁଁ ଜାଣିଛି ଏଇ ବ୍ୟାଗ୍ରେ ମୋର କିଭଳି ସମସ୍ୟା ସବୁ ଅଛି, ମୁଁ କାହିଁକି ଅନ୍ୟ ଜଣଙ୍କ ସହିତ ପରିବର୍ତ୍ତନ କରିପାରିବି, ଯେଉଁ ସମସ୍ୟା ବିଷୟରେ ମୋର ଜ୍ଞାନ ନାହିଁ। ହୁଏତ ମୁଁ ଜାଣୁଛି ବହୁତ ଛୋଟିଆ ସମସ୍ୟାଟି ହୋଇଥାଇପାରେ, କିନ୍ତୁ ହୁଏତ ଅଧିକ ଅଧିକ ଗଭୀର ହୋଇପାରେ। ତେଣୁ ନ ଜାଣିଥିବା ସମସ୍ୟାକୁ କାହିଁକି ମୁଁ ଆପଣେଇବି, ବରଂ ଜୀବନରେ ଯେଉଁ ସମସ୍ୟା ବିଷୟରେ ମୁଁ ଜ୍ଞାତ ଅବଗତ ଅଛି, ବରଂ ସେହି ସମସ୍ୟା ନେଇ ବଞ୍ଚିବାଟା ମୋ ପାଇଁ ଜୀବନରେ ଭଲ।